ଆମେ ଆସି ପହଞ୍ଚିଛୁ ରାଜକନିକାର ଅଚିନ୍ତ ପୀଠରେ। ଦୀର୍ଘ 23 ବର୍ଷର ଅନୁଷ୍ଠାନ, କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ସର୍ବପୁରାତନ ଅନୁଷ୍ଠାନ। ଆମେ ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ମଧ୍ୟ ଆଜି ହିନ୍ଦୁମାନଙ୍କର ପାଳନ ହେଉଛି। ଆମେ ଅଛୁ ସେହି ଅଚିନ୍ତ ପୀଠରେ। ସିଧାସଳଖ ଯିବା, ଲୋକମାନଙ୍କ ସହିତ କଥା ହେବା, ସେହି ବ୍ରାହ୍ମଣ ପୂଜକମାନଙ୍କ ସହିତ କଥା ହେବା। ଆଜିର କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ଆଜି କାର୍ଯ୍ୟକ୍ରମ ଅଛି, ଦିନମାନ ସାରା ଦିନ କାର୍ଯ୍ୟକ୍ରମ, ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। କ'ଣ କରିବେ, 2 ବର୍ଷ ହେଲା ବନ୍ଦ ଥିଲା, ଏଇ ବର୍ଷ ଆପଣମାନେ ସିଧାସଳଖ ମହାବୀରଙ୍କୁ ଦର୍ଶନ କରୁଛନ୍ତି, ଆଜି ପବିତ୍ର ପଣା ସଂକ୍ରାନ୍ତି, କ'ଣ କହିବେ? ବହୁତ ଖୁସି ଲାଗୁଛି, ଠାକୁରଙ୍କ ପାଖରେ ଦେଖିକି ବହୁତ ଖୁସି। କ'ଣ ମାନସିକ କରି ଆସୁଛନ୍ତି? ସମସ୍ତେ ଭଲ ରୁହନ୍ତୁ, କରୋନା ହଟିଯାଉ। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ବଡ଼ ଗୋଟେ ଅନୁଷ୍ଠାନ, ଯିଏକି ଆସି ବିଗତ 23 ବର୍ଷର ଅନୁଷ୍ଠାନ। ଆମର ପୁରୀରୁ ଗୋଟେ ବାବା ଆସିଥିଲେ, ସନ୍ନ୍ୟାସୀ ଜଣେ, ସେ ଯେଉଁଦିନ ଆମର ଏଠି ଫଟୋ ପୂଜା କରୁଥିଲେ, ସେ ଗୋଟେ ଆହୁତି ଦେଇଥିଲେ, କହିଲେ ଏଠି ପ୍ରଭୁଙ୍କର ଗୋଟେ ନାମଯଜ୍ଞ ହେବ, ତା'ର ମାଳିକାରେ ବି ଲେଖା ହେଇଛି ଏଇଟା ଯେ ଗୋଟେ ଏଠି ଅଚିନ୍ତା ପୀଠରେ ଗୋଟେ ହୋମଯଜ୍ଞ ହେବ। 23 ବର୍ଷ ତଳେ ଯେତେବେଳେ ଆମେ 22 ଜଣ ମେମ୍ବର ଥିଲୁ, 5 ଟଙ୍କା 10 ଟଙ୍କା ହେଲା କଲେକ୍ସନ୍ କରିକି ଆମେ ଠାକୁର ପୂଜାଟେ କରୁଥିଲୁ। ଆଜି ବର୍ତ୍ତମାନ 23 ବର୍ଷ ପରେ 150 ଉପରେ ମେମ୍ବର ହୋଇଗଲେଣି, ଯେହେତୁ ଠାକୁରଙ୍କର ବି ଗୋଟେ ଏମିତି ମାନିଆ ଅଛି ଯେ ପିଲା ବି ଆମର ଏଠି ଉପକୃତ ହେଉଛନ୍ତି। ବହୁତ ପିଲା ଏଠି ବର୍ତ୍ତମାନ ଆମର ଚାକିରି ବାକିରି ଡିଫେନ୍ସରେ ପାଇଗଲେଣି, ଚାକିରିରେ ସବୁ ଅନ୍ୟାନ୍ୟ ପ୍ରକାର ଯେତିକି ମେମ୍ବର ସବୁ ଅଛନ୍ତି ପ୍ରାୟ ସମସ୍ତେ ଲାଗିଗଲେଣି। ଏଠି ଆମର 3 ଦିନ ଧରି ଯଜ୍ଞ ହେବ, ଆସନ୍ତାକାଲିଠୁ ଆରମ୍ଭ ହୋଇଯାଇଛି, ଗତକାଲିଠୁ ଆରମ୍ଭ ହୋଇଯାଏ, ଆସନ୍ତାକାଲି ସରିବ। ଏଠି ତା'ପରେ ଆନନ୍ଦ ବଜାର ମଧ୍ୟ ଅଛି, 23 ବର୍ଷର ଯଜ୍ଞ ଏଠି ହୋମଯଜ୍ଞ। ଏଠି ଗୋଟେ କଥା ଆସୁଛି, ଦୀର୍ଘ 2 ବର୍ଷ ହେବ ଯେଉଁ ସବୁ କରୋନା କଟକଣା ଥିଲା, କାର୍ଯ୍ୟକ୍ରମ ବନ୍ଦ ଥିଲା, ବର୍ତ୍ତମାନ ସରକାର ରାଜ୍ୟ ସରକାର କିଛି କୋହଳ କରିଛନ୍ତି, କେତେ ଖୁସି ଅଛନ୍ତି? ସେଇଟା ବହୁତ ଖୁସି, ଯେଉଁଟା ବି କଳ୍ପନା କରିହେବନି। 2 ବର୍ଷ ମାନେ ଶ୍ରଦ୍ଧାଳୁମାନେ ବହୁ ଫେରିକି ଗଲେ, ଏଠି ମଧ୍ୟ ପୁରା ପ୍ରଭୁ ସରକାରଙ୍କ ନିୟମ ମାନିକି ମଧ୍ୟ ଆମେ ବନ୍ଦ କରିଥିଲୁ, ଯେହେତୁ ସରକାର ଏଥର କୋହଳ କରିଛନ୍ତି, ଏଠି ପ୍ରବଳ ଲୋକଙ୍କର ଗହଳି, ଯେ ଇଚ୍ଛା ବହୁତ ମାନେ ଆନନ୍ଦ ମଧ୍ୟ ଅଛନ୍ତି ଯେ ବିଗତ ଦିନର 2 ବର୍ଷ ବନ୍ଦ ପରେ ଆଜି ଆମେ ପ୍ରଭୁଙ୍କ ଦର୍ଶନ କରିବୁ, ଯଜ୍ଞ ବି ଦେଖିବୁ। ସେ ଲୋକମାନଙ୍କ ସହିତ କଥା ହେଉଥିଲେ, ଲୋକମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଯାହା ଆପଣମାନେ ଶୁଣୁଥିଲେ ପ୍ରକୃତ ବାସ୍ତବିକ କଥା ହେଉଛି, 2 ବର୍ଷ ଧରି କୋଭିଡ଼ କଟକଣା ରହିଥିଲା, ଲୋକମାନେ ଭକ୍ତ ଭଗବାନଙ୍କ ଭିତରେ ସାମଞ୍ଜସ୍ୟ ରହିଥିଲା, ଭକ୍ତ ଭଗବାନଙ୍କୁ ଦର୍ଶନ କରିପାରିନଥିଲା, ରାଜ୍ୟ ସରକାର ଯେଉଁ କୋହଳ କରିଛନ୍ତି, ଆଜି ଭକ୍ତ ଖୁସି ମନରେ ଆଜି ସେ ପ୍ରଭୁଙ୍କ ପାଖରେ ପହଞ୍ଚୁଛି, ପ୍ରଭୁଙ୍କ ନିକଟତର ହେବାକୁ ଚେଷ୍ଟା କରୁଛି, ପ୍ରଭୁଙ୍କର କୃପା ଲାଭ କରିବାକୁ କୃପା ଭିକ୍ଷା କରୁଛି। ଦେଖିବାକୁ ଆମେ ସେଇ ଅଚିନ୍ତ ପୀଠରେ ଥିଲେ, ଦେଖିବାକୁ ବାକି ରହିଲା ଭକ୍ତ ଭଗବାନଙ୍କର କ'ଣ ସମୟ ଅଛି, ଭକ୍ତ ଭଗବାନ ମଧ୍ୟ ଆବେଗ ରହିଛି, ଯାହା ଆପଣମାନେ ସିଧାସଳଖ ଦେଖୁଥିଲେ। ଆଜି ବୀରପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।